ମମତାଙ୍କ ମାଷ୍ଟର ଷ୍ଟ୍ରୋକ୍ ଭବାନୀପୁରର ଯୁଦ୍ଧ 60,000 ଲିଡ୍ ଟାର୍ଗେଟ୍। ପଶ୍ଚିମବଙ୍ଗର ନିର୍ବାଚନ ତାରିଖ ଘୋଷଣା ହେବା ସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭବାନୀପୁର ସିଟ୍ ପାଇଁ ତାଙ୍କର ବିଶେଷ ରଣନୀତି ପ୍ରସ୍ତୁତ କରିଛନ୍ତି। ଆଜି ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଘରେ ଘରେ ଯାଇ କାମ କରିବାକୁ ଏବଂ 60,000 ଭୋଟର ବଡ଼ ଲିଡ୍ ହାସଲ କରିବାକୁ ଲକ୍ଷ୍ୟ ଦେଇଛନ୍ତି। ବିଜେପିର ସୁଭେନ୍ଦୁ ଅଧିକାରୀଙ୍କ ଚ୍ୟାଲେଞ୍ଜ ଏବଂ ପ୍ରାୟ 45,000 ଭୋଟରଙ୍କ ନାମ କଟିଯାଇଥିବାରୁ ଏହି ସିଟ୍ର ଯୁଦ୍ଧ ଏବେ ଅଧିକ ଜଟିଳ ଓ ରୋମାଞ୍ଚକର ହୋଇପଡ଼ିଛି। ପଶ୍ଚିମବଙ୍ଗରେ ନିର୍ବାଚିତ ପ୍ରଚାର ଆରମ୍ଭ ହୋଇଛି। ରାଜ୍ୟରେ 23 ଏବଂ 29 ଏପ୍ରିଲରେ ଭୋଟ ପଡ଼ିବ, ଯେତେବେଳେ 4 ମେ ତାରିଖରେ ଫଳାଫଳ ଘୋଷଣା ହେବ ଏବଂ କିଏ ସତ୍ତାରେ ବସିବେ ସେଥିପାଇଁ ନିର୍ଣ୍ଣୟ ମଧ୍ୟ ହେବ। ନିର୍ବାଚନ ତାରିଖ ଘୋଷଣା ସହିତ ସିଆସତିକ ତାପମାତ୍ରା ବଢ଼ିଛି ଏବଂ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ନିଜେ ମୋର୍ଚ୍ଚା ଧରିଛନ୍ତି। ଦକ୍ଷିଣ କୋଲକାତାର ଅହିନ୍ଦ୍ର ମଞ୍ଚରେ ହୋଇଥିବା ବୈଠକରେ ସେ ଭବାନୀପୁର ପାଇଁ ତାଙ୍କର ଯୋଜନା ବିଷୟରେ ଆଲୋଚନା କରିଥିଲେ। ଏହି ବୈଠକରେ ଅଭିଷେକ ବାନାର୍ଜୀ ଏବଂ ଫିରହାଦ ହାକିମ ଭଳି ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଯଦିଓ ଏହା ଏକ ଦଳୀୟ ବୈଠକ ଥିଲା, ତଥାପି ସୂତ୍ରମାନଙ୍କ ଅନୁସାରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ପ୍ରତ୍ୟେକ ଭୋଟରଙ୍କ ଘରକୁ ପହଞ୍ଚିବାକୁ ପଡ଼ିବ। କମ୍ ସେ କମ୍ 50,000 ରୁ 60,000 ଭୋଟରେ ଲିଡ୍ ଆଣିବା। ଏଥିପାଇଁ କାର୍ଯ୍ୟକର୍ତ୍ତାଙ୍କୁ ସରକାରୀ ଯୋଜନାମାନଙ୍କୁ ଘରେ ଘରେ ପହଞ୍ଚାଇବା ଏବଂ ଜମିର ସ୍ତରରେ କଠିନ ପରିଶ୍ରମ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟକାମ ନ୍ୟୁଜ୍ 24।